ଏଇଟା ନିଶ୍ଚିନ୍ତ ଚ୍ୟାଲେଞ୍ଜିଂ ରୁମ୍, କିନ୍ତୁ ଲୋକମାନେ ତାଙ୍କର ପେଇଂ କାପାସିଟି ଯାହା ବହୁତ ହଇରାଣରେ ପଡ଼ିବେ। ଅଟୋ ଏଇନେ ଚାଲୁଛି ତା ନୁହେଁ, ଅଟୋ ଚାଲୁଛି ଓଡ଼ିଶାରେ 118,000 ଅଟୋ, ଭୁବନେଶ୍ୱରରେ ମେନଲି 32,000 ଥିଲେ, ପ୍ରାୟ ହାରାହାରି ଲକଡାଉନ୍ ପିରିୟଡ଼ରେ 5,000। ବର୍ତ୍ତମାନ କାଲିଠୁ ଯେଉଁ ବ୍ୟବସ୍ଥା କରିଛନ୍ତି, ହୁଏତ 10,000 ଭିତରେ ଅଟୋ ଚାଲିବ। ଦୁଇ ଜଣ ନେବା କଥା ଯେଉଁ ଉଠିଛି, ଆମେ ସେ କଥା ଆଗରୁ କହିସାରିଛୁ, ଆଜି ବି କହିବୁ, 4 ଜଣ ଯିବା କଥା ଥିଲା। 4 ଜଣ ଧର 40 ଟଙ୍କା ଦେଉଥିଲେ, ବର୍ତ୍ତମାନ ଯେ 2 ଜଣ ଦେବେ 40 ଟଙ୍କା, ଇଏ ହେଲା 1। ନମ୍ବର 2, ଲୋକ ପ୍ରିଫର କରିବେନି ଅଟୋକୁ 1,000 ଟଙ୍କା ଦେଇକି ଯିବା ପାଇଁ, କାରଣ ଅଟୋ ଡ୍ରାଇଭରମାନେ ସାଙ୍ଘାତିକ ଭାବରେ ଗୋଟେ କ୍ରାଇସିସ୍ ଭିତରେ ଅଛନ୍ତି, ଆହୁରି ଭିତରକୁ ଚାଲିଯିବେ। ସବୁବେଳେ ଦେଖିବେ ଆପଣ ଷ୍ଟୁଡେଣ୍ଟ ଆଉ ଅଟୋ ଡ୍ରାଇଭର, ଏଙ୍କ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିବ, ଝଗଡ଼ା ଲାଗି ରହିବ, ରାସ୍ତା ଉପରେ ମଧ୍ୟ ଦରକାର ପଡ଼େ ତାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିବ। ତେଣୁ ଏଇଟା ଗୋଟେ ଡିସିସନ୍ ନେଇଛନ୍ତି, ଠିକ୍ ଅଛି, କିନ୍ତୁ 3 ଜଣ ମିନିମମ୍ କରିବା ଦରକାର। 3 ଜଣ କଲେ ହୁଏତ 3 ଜଣଟା ହେଉଛି ଆପଣଙ୍କର ପରମିଶନ୍ ଦିଆହେଉଛି ଅଟୋର, ଯାହା ଆମର ଲୋକଙ୍କୁ ମିଳିଛି ଯେଉଁ ପରମିଶନ୍ ମିଳିଛି, 3 ଜଣ ମ୍ୟାକ୍ସିମମ୍ ଯାଇପାରିବେ। 2 ଜଣ ଜାଗାରେ 3 ଜଣ ହେଲେ ହୁଏତ ଆଡ଼ଜଷ୍ଟ ହେବ, ଲୋକ ଦେଇପାରିବେ। କିନ୍ତୁ ଓଡ଼ିଶାରେ ଯାହା ଅବସ୍ଥା ବର୍ତ୍ତମାନ, ଲୋକଙ୍କ ରୋଜଗାର ଯାହା ପେଇଂ କାପାସିଟି ପାଖାପାଖି ନାହିଁ, ଦେବେ କ'ଣ, ଅଟୋବେଳେ ଚଳିବେ କେମିତି? ଇଏ ହେଉଛି ଗୋଟେ ବଡ଼ କ୍ରାଇସିସ୍ ବର୍ତ୍ତମାନ ଅବସ୍ଥାରେ ଅଛି। ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର କହୁଛୁ, ଆଜିକି 2 ବର୍ଷ ହେଲା କହିଚାଲିଛୁ, ବାବୁ ତୁମେ ଟିକିଏ ଅଟୋବାଲାଙ୍କୁ ଦେଖ, ଟ୍ୟାକ୍ସିବାଲାଙ୍କୁ ଦେଖ, ଟ୍ରାନ୍ସପୋର୍ଟରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଦେଖ, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କର କିଛି ସ୍କିମ୍ ଅଛି, କେହି ଏଇ ଯେଉଁ ପରିବହନ ଶ୍ରମିକମାନଙ୍କ ସମ୍ପର୍କରେ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଅଥଚ ଓଡ଼ିଶାରେ 2,000 କୋଟିରୁ ଅଧିକା ଟଙ୍କା ଟ୍ୟାକ୍ସ ଆକାରରେ ରାଜ୍ୟ ସରକାର ନେଉଛନ୍ତି, କେନ୍ଦ୍ର ସରକାର ତ ଯାହା ନେଉଛି ତା'ର ହିସାବ ବି ନାହିଁ। ଏ ଅବସ୍ଥାରେ ଆମେ ଡିମାଣ୍ଡ କରିଛୁ ଯେ ଯଦି ତାଙ୍କୁ ତୁମେ ମିନିମମ୍ 3 ଜଣଙ୍କୁ ନିଅ, ଏବଂ ତାଙ୍କୁ ବର୍ତ୍ତମାନ ମିନିମମ୍ ଯେଉଁ ଚଳିବା ପାଇଁ ଯେତିକି ଦରକାର ସହଯୋଗ ଦରକାର, ଯେଉଁ ବସିଲେ 2 ବର୍ଷ ଧରିକିରି, ତାଙ୍କୁ ଟିକିଏ ଆର୍ଥିକ ବ୍ୟବସ୍ଥାରେ ସାହାଯ୍ୟ କର, ଏ ହେଉଛି ଆମର ଡିମାଣ୍ଡ। ଏକୁ ଆମେ ସ୍ୱାଗତ କରୁଛୁ, ବହୁତ ଭଲରେ ସ୍ୱାଗତ କରୁଛୁ, କିନ୍ତୁ କଥା ହେଉଛି 3 ଜଣ ସର୍ବନିମ୍ନ ଯିବା ପାଇଁ ସୁଯୋଗ ଦିଆଯାଉ। 2 ଜଣ ଗଲେ ଅଟୋବାଲା ଯାଇକରି ପାସେଞ୍ଜର ପାଇବେନି, 2ରେ ପାସେଞ୍ଜର ମାନେ ମଧ୍ୟ ଅଧିକ ଟ୍ୟାକ୍ସେସନ ପାଇଲା ବେଳେ ଦେଲା ଭଳିଆ ଅଧିକା ଭଡ଼ା ଦେବେ। ଅଟୋ ତ ମାଗଣା ଚାଲିବନି, ଯେଉଁଭଳି ଭାବରେ ଡିଜେଲ ପେଟ୍ରୋଲ ଉପରେ ଆଜି ଭାରତ ଓଡ଼ିଶା ବନ୍ଦ ହୋଇଥିଲା, 100 ଟଙ୍କା ଅଟୋ ପେଟ୍ରୋଲ ଆଉ 86-87 ଟଙ୍କା ଡିଜେଲ ଦେଇକରି କିଏ ଚାଲିବ? ତେଣୁ ସେଇ ଲୋକଙ୍କ ଉପରେ ସେ ତା'ପରେ ପ୍ରଭାବଟା ପଡ଼ିବ, ସେ ଦର ବୃଦ୍ଧିଟା ଲୋକ ହିଁ ବୁଝିବେ, ଏହା ହେଉଛି ମୋଟାମୋଟି କଥା। ସାଧାରଣ ଲୋକ ଉପରେ ଏହା ପ୍ରଭାବ ବହୁତ ପଡ଼ିବ।